ମଗେଇବି ଯେତିକି ନେଲେଣି ମୁଁ ଲାଗୁଛି ଆଉ ଥାନାରେ ପହଞ୍ଚି ପାରିବିନି। ତମ ବୟସରେ ମୁଁ ଥରକେ 5 ଲିଟର ଦେଶୀ ମଦ ପିଉଥିଲି। ସମସ୍ତେ କହନ୍ତି ଶମ୍ଭୁ ସାହାଣୀ ଜଣେ ଡେଞ୍ଜରିୟସ୍ ଲୋକ, ବଟ୍ ଆପଣଙ୍କ ସହ ମିଶିଲା ପରେ ମୁଁ ଭାବୁଛି ଆପଣ ବହୁତ ଭଲ ଲୋକ ସାର୍। ଏତେ ପ୍ରପର୍ଟି ଖାଇବେ, ମନରେ ଟିକେ ବି ଗର୍ବ ଅହଙ୍କାର ନାହିଁ। କହୁଛି ଆସିଛୁ ଏକା, ଯିବୁ ତୁ ଏକା। ମର୍ତ୍ତରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ସାର୍ ଆପଣ ପାଇଁ କଣ ମଗେଇବି? ମଟନ ନା ଚିକେନ ପକୋଡା? नो କିଛି ଦରକାର ନାହିଁ ସାର୍। ମୁଁ ଶୁଣିଲି ଆପଣ କୁଆଡେ ଜିରୋରୁ ହିରୋ, ଆପଣଙ୍କର ଭିଣେଇ ପାଖରେ ରହି ଭିଣେଇର କାମ ଧନ୍ଦା କରନ୍ତି। ହଁ ଏକ୍ଜାକ୍ଟଲି। ଭଉଣୀ ମିଳିବାର ସବୁ କାମର ଦାମ ମୁଁ ବୁଝେ। ମୋ ଭଉଣୀ ପୁଣି ଆକ୍ସିଡେଣ୍ଟରେ ମରିଗଲା ପରେ ସବୁ ସମ୍ପତ୍ତିର ମାଲିକ ମୁଁ ହେଇଗଲି। ଆପଣଙ୍କର ଭଉଣୀ ଭିଣେଇ ଆକ୍ସିଡେଣ୍ଟରେ ମରିଯାଆନ୍ତି, ତାଙ୍କୁ ମାରି ଦିଆଯାଇଛି। ସେଇଥିପାଇଁ ସାର୍, ସେଇଥିପାଇଁ ଏ ଲୋକମାନଙ୍କୁ ମୋ କୁକୁର ମାଙ୍କଡ଼ ପରି ବ୍ୟବହାର କରେ ସାର୍। ଅନ୍ୟର ସୁଖକୁ ଦେଖି ଏମାନେ ସହିପାରନ୍ତିନି। ସତ କଥା ସାର୍, ମୋ ଭଉଣୀ ଭିଣେଇ ଆକ୍ସିଡେଣ୍ଟରେ ମରିଗଲା ପରେ ସବୁ ସମ୍ପତ୍ତିର ଏ ଲୋକମାନେ ଦେଖି ସହିପାରିଲେନି। ଗୋଟେ ଗୁଜବ ଉଠେଇଦେଲେ କି ଶମ୍ଭୁ ସାହାଣୀ ତା ଭଉଣୀ ଭିଣେଇକୁ ମାରି ଦେଇଛି। ମିଛ ସାର୍, ଡାହା ମିଛ। ମିଛ ହଉ ବା ସତ ହଉ, ଡାଏରୀରେ କିଛି ପ୍ରମାଣ ନାହିଁ। ଆପଣ ନିଶ୍ଚିତ ରୁହନ୍ତୁ ସାର୍। ହଁ, ମୋ ନାଇଟ୍ ଡ୍ୟୁଟି ଅଛି, ମୁଁ ଆସୁଛି। ଆପଣଙ୍କ ସହ ମିଶିବାଟା ବହୁତ ଭଲ ଲାଗିଲା ସାର୍। ଗୁଡ୍ ନାଇଟ୍। ମୁଁ ଶମ୍ଭୁ ସାହାଣୀ କି ପଛରେ କେହି ନାହିଁ। ମୁଁ ଗୌତମ ବୁଦ୍ଧ ଆଉ ଖରାପ ହେଲେ ସୈତାନ। ଇନ୍ସପେକ୍ଟର, ତୁ ଆମ ଥାନାର ନୂଆ ଅଫିସର। ତତେ ହାତ ମୁଠାରେ ନ ରଖିଲେ ମୋ ଧନ୍ଦା ଚାଲିବ କେମିତି? ବାହାରଟା ସେତିକି ଧଳା, ଭିତରଟା ସେତିକି କଳା। ମୋ କଳାକାରଣ ନ ଚାଲିଲେ ତୁ କହିବୁ ଏ ଶମ୍ଭୁ ସାହାଣୀ ଠାରୁ ହାରାମି ଆଉ କେହି ନାହାନ୍ତି। ପ୍ରତିଦିନ ସକାଳୁ ସେ ବେକର ଗଜା ହାର ପକାଏ, ତା ବେକରେ ପଡ଼ି ଜତା ହାର। ତତେ ଏମିତି ତତେ ବ୍ୟବସ୍ଥା କିଏ କଲା? ନାଟୁ ମହାନ୍ତି କଣ କହିଲୁ? ସୁରଦାସ ବ୍ରହ୍ମୋହନ ମୋ ପୁଅର ବେକରେ ଜତା ହାର ପକାଇ ତା ମୁହଁରେ ଚୁଲ କାଢ଼ି ପଡ଼ିଯାଇଛି। ଏ କଥା ଶୁଣିଲା ବେଳକୁ ମୋ ମୁଣ୍ଡ କିଛି କାମ ଦଉନି। ପଠେଇଲେ ଗପପୁରରେ ଭଲ ସ୍ପଟ ଦେଖିଲେ ଗୋଟେ ଦୁଗ୍ଧ ଉପାଦନ ସେଣ୍ଟର କରିବେ। ମୁଁ ସ୍ପଟ ବୁଲେଇ ଦେଖଉଛି, ସେଇ
ସେଇଦିନ ଜୋତା ମାଳ ବାହାର କରି ଆଉ ଯୋଉଦିନ ସୁରଦାସର ଝିଅର ଗାଲର ମାନଚିତ୍ର ଆଙ୍କି ଦେବେ ସେଇଦିନ ଏ ଗାଲର ଚୂର୍ଣ୍ଣ ଗାଳି ସଫା କରିବେ ଯୋଉଦିନ ତା ଲାଇଫ ବର୍ବାଦ କରିଦେବେ ସେଇଦିନ ଦେବସ୍ନାନ କରିବେ ଦେବସ୍ନାନ ମୋ ପୁଅର ଅବସ୍ଥା ଦେଖି ସାରିଲା ପରେ ଇଚ୍ଛା ହେଉଛି ସେ ସୁରଦାସର ପରିବାରଟାକୁ ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଆଜ୍ଞା ସେ ଝିଅର କି ଫ ନାଗୁଳିର ଏମିତି ଫ ହବନି ଆଜ୍ଞା ନାଟୁ ମହାନ୍ତି ଆଜ୍ଞା ମୁଁ ଶମ୍ଭୁ ସାହାଣୀ ଭଉଣୀ ଭେଳକୁ ମାରି ଦେଇଛି ମତେ ଯିଏ ଆଙ୍ଗୁଳି ଦେଖାଏ ମୁଁ ତା ହାତ କାଟିଦିଏ ନିଶାକୁ ଏମିତି କରିକିରି ଯେ ସେ ଗୋଟେ ଆଟମ ବମ୍ ହେଇ ସୁରଦାସର ପରିବାରରେ ଲାଶ ଦେବ ତାପରେ ଦାସ ସୁରଦାସ ସୁରଦାସର ପବନ ସେ ଆଉ ବାଜିବନି ସାନ୍ତେ ସେ ମୋ ବଳି ସେ ଆଉ ବାଜିବନି मोहन भाई तू वंशी बजाना तू वंशी बजाली ना वो पाटली ହେଇଯିବି କାହିଁକି ମୋ ବଂଶ ସରପଞ୍ଚ ତତେ ଭଲ ଲାଗେ କି କହିଲା ମତେ ଭଲ ଲାଗେନି तो वंशी सर ମତେ ଖାଲି रो ଏ ଗାଁରେ ଯେତେ ଝିଅ ଅଛନ୍ତି तो वंशी सर ଶୁଣିଲେ ପାଟଲି ସେଥିପାଇଁ କହୁଛି ତୁ ଆଉ वंशी ବଜାନି ଠିକ ଅଛି ତୁ ଯଦି କହୁଛୁ ବଂଶୀ ମୋ ବସେଇଦେଲି ତାହେଲେ ବଂଶୀ ରଖିବି କାହିଁକି ଭାଙ୍ଗି ଦଉଛି ତୁ वंशी ଭାଙ୍ଗିଦେଲେ ତୁ ମତେ ଡାକିବୁ କେମିତି ତୁ वंशी ବଜେଇଲେ ମତେ ଯେମିତି ଲାଗେ ତୁ ମତେ ଡାକୁଛୁ ଆଚ୍ଛା କହିଲ କଣ ପାଇଁ ଡାକିଦେଲ ଶୀଘ୍ର ମତେ ଯେମିତି ଲାଗେ ତୋର ମୋର ଜନ୍ମ ଜନ୍ମର ସମ୍ପର୍କ ତୋତେ ସକାଳେ ସଞ୍ଜରେ ତୋତା ଟିକେ ନ ଦେଖିଲେ ମତେ ଆଦୌ ଭଲ ଲାଗେନି আচ্ছা এই কথা তো মতে আগুলো কইনো তো শীঘ্র কো মামু যেদিকে পৌঁছে যাবে না মতে কেতে গালি করিবে ସତେର ମୀରା ତୁ ମୋ ପାଖକୁ ଆସୁଛୁ ବୋଲି କେତେ ମାଡ଼ ଖାଉଛୁ କେତେ ଗାଳି ଶୁଣୁଛୁ ନିନ୍ଦା ଅପବାଦ ବି ଶୁଣୁଛୁ তো বংশী সব শুনে দিলে মোর সব কষ্ট করে যায় মতে কিন্তু ବହୁତ কষ্ট লাগে মীরা ଏ ମୀରା কোন ଆଜି ମୁଁ ତତେ ଗୋଟେ କଥା କହିବି কোন খাইবে কই পৌঁছে যে শীঘ্র কো মোর রুসি বসে দিয়ে আসছি নলে মামু কোচে কোচে যে এসে পৌঁছে যাবে কোন শীঘ্র কো କହିବି ଯେ কেমিতে কইবো শীঘ্র কোন কেমিতে কইবো যে পাট্টিরে কইবো কোন শীঘ্র কো କହିବି কেমিতে কইবো তো পাট্টিরে কইবো শীঘ্র কো